ଦେଖନ୍ତୁ, ସେପ୍ଟେମ୍ବର 17 ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। 17 ତାରିଖରୁ ସେବା ସପ୍ତାହ ନାଁରେ ଭାରତୀୟ ଜନତା ପାର୍ଟି ଏ ସପ୍ତାହଟି ପର୍ବ ଆକାରରେ ପାଳନ କରୁଛି। ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମେଡ଼ିକାଲ ଗୁଡ଼ିକରେ ଫଳ ବଣ୍ଟନ ଏବଂ ବିଭିନ୍ନ ସାମାଜିକ ସ୍ୱଚ୍ଛ ଭାରତ ଅଭିଯାନ ଏଭଳି ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପାର୍ଟି ତରଫରୁ। ସେହି କ୍ରମରେ ଆଜି ପରଜଙ୍ଗ ବ୍ଲକର ମୁକ୍ତାପୋଷିଠାରେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହୋଇଛି। ଏଥିରେ ଆଖପାଖର ଏଇ ମଣ୍ଡଳର ବହୁତ କାର୍ଯ୍ୟକର୍ତ୍ତା ଆସିକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେବେ ଏବଂ ୟାକୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆଗ୍ରହ କରିବୁ। ମୋଦିଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ମହତ୍ କାମ, ମହାପୁଣ୍ୟ, ତେଣୁ ସେ ହିସାବରେ ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନିଅନ୍ତୁ ଏବଂ ରକ୍ତଦାନ କରନ୍ତୁ। ଇଏ ଆଗାମୀ ପିଢ଼ି ପାଇଁ କିଛି ଯେଉଁମାନେ ଅସହାୟ ରୋଗୀ ଅଛନ୍ତି ତାଙ୍କ କାମରେ ଲାଗିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏଥିରେ ଭାଗ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହକୁ ଆମେ ସେବା ସପ୍ତାହ ହିସାବରେ ସାରା ଭାରତରେ ପାଳୁଛୁ ଏବଂ ପରଜଙ୍ଗରେ ବିଶେଷ ଆଗ୍ରହ ସହ କରୁ, ଉତ୍ସାହ ସହ କରୁଛୁ। ଏ ସେବାରେ ଆମେ ରକ୍ତଦାନ କ୍ୟାମ୍ପ କରିଛୁ ଏବଂ ଆଜି ଆମେ ଭାବୁଛୁ ପାଖାପାଖି 100 ବୋତଲ ଉପରେ ରକ୍ତ ଦେବୁ। ଆଉ ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, 100 ବର୍ଷ ପୂରଣ କରନ୍ତୁ ଏବଂ ଏ ଯେଉଁ 2 ଦିନ ତଳେ ନାରୀ ସମ୍ମାନ ଯେଉଁ ବିଲ୍ ଆଣିଛନ୍ତି, ସବୁଦିନ ପାଇଁ ଭାରତର ଇତିହାସରେ ତାଙ୍କ ନାଁ ଅମର ହୋଇ ରହିବ। ଆମେ ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ ଏବଂ ସେହି ଅବସରରେ ଆମେ 100 ୟୁନିଟ୍ରୁ ଅଧିକ ରକ୍ତ ଯେଉଁମାନଙ୍କର ଦରକାର ଜରୁରତମନ୍ଦ ଲୋକଙ୍କୁ ଦେବାକୁ ଆଜି ସଂଗ୍ରହ କରୁଛୁ। ଆମର ଆଜି ଆମର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜି ଆମର ଏଠି ମୁକ୍ତାବସରେ ବ୍ଲଡ଼ କ୍ୟାମ୍ପ ଆଜି ଉପସ୍ଥିତ ଅଛି। ଏଇଟା ମୁଁ ଆଗରୁ ବି ଦେଇଛି 3-4 ଥର, ଆଜି ବି ଏଇନେ ବର୍ତ୍ତମାନ ମୁଁ ଦେଇକି ଆସିଲି। ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମର ଏଠି ଲୋକଙ୍କ ସେବାରେ ବ୍ଲଡ଼ ଆମର ଏଠି ସଂଗୃହୀତ ହେଉଛି ଲୋକଙ୍କ ସେବା ପାଇଁ। ଆଜି ଏଠି ମୁଁ ଭାବୁଛି ଆଜି ଆମର ଏଠି ବ୍ଲଡ଼ କ୍ୟାମ୍ପ ଆଜି ସଫଳ ହେବ, ସେଥିପାଇଁ ମୁଁ ଆଜି ବହୁତ ଖୁସି ହେଇଛି। ଆଜି ଏଠି ଆମର ପ୍ରତ୍ୟେକ ବର୍ଷ ଏଠି ହେଉଛି, ଏ ବର୍ଷ ବି ହେଇଛି, ମୁଁ ବହୁତ ଖୁସି। ଆସନ୍ତା ବର୍ଷ ବି ଆମର ପ୍ରତ୍ୟେକ ବର୍ଷ ଏଠି ମୁକ୍ତାପୋଷୀ ଗ୍ରାମରେ ଆମର ଏଠି ବ୍ଲଡ଼ କ୍ୟାମ୍ପ ହେଉଛି। ଆମେ ସମସ୍ତେ ମିଳିମିଶି ଗ୍ରାମବାସୀ ବାହାରୁ ବି ବହୁତ ପିଲା ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ବହୁତ ଖୁସି ଏଠି ବ୍ଲଡ଼ କ୍ୟାମ୍ପରେ।